ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ଗ୍ରାମ ପଞ୍ଚାୟତର ସୁଜନାଗର ଗ୍ରାମର ଏବଂ ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖ ଗବରୀ ନଦୀର ପଠାର ବାଲିଯାତ୍ରା ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବାଲିଯାତ୍ରା ମହୋତ୍ସବ କମିଟି 2019 ତରଫରୁ ବୋଇତ ବନ୍ଧାଣ ଉଦ୍ଘାଟନ ଉତ୍ସବରେ ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା, ମାନ୍ୟବର ଜିଲ୍ଲା ପରିଷଦ ସଭାପତି ମାନସ କୁମାର ପରିଡ଼ା, ବ୍ଲକ ଅଧ୍ୟକ୍ଷ ଅନାମବନ୍ଧୁ ଧଳ, କମିଟିର ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ସଞ୍ଜୟ କୁମାର ଜେନା, ରାଜ୍ୟ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ବାସୁଦେବ ଦାସ, ସ୍ଥାନୀୟ ସରପଞ୍ଚ ପୀତବାସ ବେହେରା, ନାୟବ ସରପଞ୍ଚ ସୁଜାତା ସାହୁ, ମୃତ୍ୟୁଞ୍ଜୟ ସାହୁ, ପ୍ରକନ୍ତ ଅଧ୍ୟକ୍ଷ ନନ୍ଦକିଶୋର ପରିଡ଼ା, ମିଡ଼ିଆ ସେଲ୍ ସମ୍ପାଦକ ଧୀରେନ୍ଦ୍ର କୁମାର ଦାସ, ଉପସଭାପତି ଧୀରେନ୍ଦ୍ର କୁମାର ଦାସ, କମିଟିର ମୁଖ୍ୟ ସଦସ୍ୟ ଟୁଟୁ ଗେରୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଏହା ପରେ ପରେ ବାଲିଯାତ୍ରା କମିଟି ତରଫରୁ ସ୍ମୃତିର ବୋଇତ ପୁସ୍ତିକା ମାନ୍ୟବର ସାଂସଦ ଓ ବିଧାୟକଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା ଏବଂ ଅନ୍ୟମାନଙ୍କ ମଧ୍ୟରେ କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତେ ସାହାଯ୍ୟ ସହଯୋଗ କରିଥିଲେ। ଏହି ବାଲିଯାତ୍ରା ପଡ଼ିଆରେ ପ୍ରାୟ 100ରୁ ଅଧିକ ଖାଦ୍ୟ ସାମଗ୍ରୀ ସହିତ ବିଭିନ୍ନ ମନୋହରୀ ଜିନିଷର ଆକର୍ଷଣୀୟ ଷ୍ଟଲ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ରାମଦୋଳି, ପିଲାମାନଙ୍କ ପାଇଁ ଚର୍କି ଖେଳ ସାମଗ୍ରୀର ପସରାମାନ ମେଲା ଯାଇଥିବା ଦେଖିବାକୁ ମିଳିଥିଲା। 11 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସମ୍ପାଦକ ସଞ୍ଜୟ କୁମାର ଜେନା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।